ନମସ୍କାର ସାଙ୍ଗମାନେ, ଡେଲି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ କୃଷକମାନଙ୍କର ଉନ୍ନତି ପାଇଁ ଆଜି ନବୀନ ପଟ୍ଟନାୟକ ଆମ କୃଷକ ଭାଇମାନଙ୍କ ପାଇଁ ନେଇ ଆସିଛନ୍ତି ଏକ କାଳିଆ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଆପଣଙ୍କୁ ମିଳିପାରେ ଋଣ। ଏବଂ ଏହି ଯୋଜନା ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାର ଋଣ ଏବଂ ପ୍ରିମିୟମ୍, ଆପଣଙ୍କ ଜୀବନ ବୀମା ମଧ୍ୟ କରିପାରିବେ। ଦେଖ, ଆସନ୍ତୁ ଜାଣିବା ଏହି ବୀମା ମାଧ୍ୟମରେ କେଉଁମାନଙ୍କୁ କିପରି ଭାବେ ଋଣ ମିଳିବ, ଯାହା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ଆସିଛନ୍ତି। ପ୍ରଥମତଃ ଏହା ତ ଲାଗୁ ହେବ ଆମର ଚାଷ କାର୍ଯ୍ୟ ବା ଚାଷୀ ଭାଇମାନଙ୍କୁ ସହାୟତା ପାଇଁ ନେଇକି ଆସିଛନ୍ତି। ପ୍ରଥମ ହେଲା ଆପଣଙ୍କର ଚାଷ କାର୍ଯ୍ୟ ପାଇଁ ସହାୟତା। ଯେଉଁମାନେ କି ରବି ଓ ଖରିଫ ଋତୁରେ ଚାଷ କରିବେ, ସେମାନଙ୍କୁ 25,000 ଟଙ୍କାର ଋଣ ପ୍ରଦାନ କରାଯାଇପାରିବ। ଏହା 2018 ଓ 19 ବର୍ଷ ପାଇଁ ଠାରୁ କାର୍ଯ୍ୟକାରୀ କରାଯାଇଛି। ତାପରେ ଆସିଲା ଜୀବିକା ପାଇଁ ସହାୟତା। ଯେଉଁ ଗ୍ରାମାଞ୍ଚଳରେ ଯେଉଁ କ୍ଷୁଦ୍ର ଶିଳ୍ପ, ଗାଈ ପାଳନ, ପଶୁପାଳନ, କୁକୁଡ଼ା ପାଳନ ଇତ୍ୟାଦି ପାଇଁ ଆପଣଙ୍କୁ ମିଳିବ 12,500 ଟଙ୍କାର ସହାୟତା ମିଳିବ। ଏବଂ ଯେଉଁ ଭୂମିହୀନ ମାନେ ଏହା ମଧ୍ୟ ଯେଉଁ ବ୍ୟବସାୟ କରୁଛନ୍ତି, ତାଙ୍କୁ ମଧ୍ୟ 12,500 ଟଙ୍କା ହିଁ ମିଳିବ। ତାପରେ ଆସିଲା ଆମର ଅସମର୍ଥ କୃଷି ପରିବାର ଏବଂ ଭୂମିହୀନ ଶ୍ରମିକମାନଙ୍କୁ ସହାୟତା। ଅସମର୍ଥ କାହାକୁ କୁହାଯାଏ? ଯେଉଁମାନେ ଅକ୍ଷମତା ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, କୌଣସି କୃଷି କାର୍ଯ୍ୟ ମଧ୍ୟ ସେମାନେ କରିକି ନିଜକୁ ଚଳେଇ ପାରୁନାହାନ୍ତି, ସେମାନଙ୍କୁ ଏକକାଳୀନ 10,000 ଟଙ୍କାର ଆର୍ଥିକ ସହାୟତା ସେମାନଙ୍କୁ ପ୍ରଦାନ କରାଯିବ ଏହି କାଳିଆ ଯୋଜନା ମାଧ୍ୟମରେ। ଏବଂ ତାପରେ ଆସିଲା କୃଷକ ଓ ଭୂମିହୀନମାନଙ୍କ ପାଇଁ ଯେଉଁ ଜୀବନର ବୀମା, ଲାଇଫ୍ ଇନ୍ସୁରାନ୍ସ। ଏଠାରେ ଆପଣ 330 ଟଙ୍କାର ଏକ ବୀମା କରି, ଯାହାଫଳରେ ଆପଣ 2 ଲକ୍ଷ ଟଙ୍କାର ଜୀବନ ବୀମା ଆପଣ ଏଥିରେ କୌଣସି ଦୈବ ଦୁର୍ଘଟଣା ହେଲେ ଆପଣ ପାଇପାରିବେ। ଆପଣ ଆଉ ଏକ ମୁଖ୍ୟ କଥା ହେଲା, ଆପଣ ଏହାକୁ ଆପ୍ଲାଏ କେମିତି କରିବେ, ଆବେଦନ କେମିତି କରିବେ? ଆବେଦନ ପାଇଁ ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତ ଯିବାକୁ ପଡ଼ିବ। ଗ୍ରାମ ପଞ୍ଚାୟତରେ ଆପଣଙ୍କ କାଳିଆ ଯୋଜନା ଫର୍ମ ମିଳିବ। ସେଇ ଫର୍ମକୁ ଆପଣ ପୂରଣ କରି ଆପଣ ଗ୍ରାମ ପଞ୍ଚାୟତରେ ଆପଣଙ୍କ କାଳିଆ ଯୋଜନାର ନାଁ ମଧ୍ୟ ଆସିଥିବ, ଆପଣ ଟିକେ ଚେକ୍ କରିବେ ଏବଂ ତାପରେ ଆପଣ ଆବେଦନ ବି କରିପାରିବେ। ରଖୁଛି ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।